ସମ୍ବୋଧନ ଆଉ ନାହିଁ। ମୁଁ ତାଙ୍କ ସାଙ୍ଗରେ ଯାଉଛି ମୋର ଏତିକି ଗୁହାରି। ମୋ ଜୀବନରେ ଆଉ କିଛି ନାହିଁ। ବାପା ବୋଉ ମାମୁଁ ସମସ୍ତେ ମୋ ଧନୁକୁ ମିଶି ମାରିଦେଲ। ସାତ ଜନ୍ମ ପାଇଁ ସାଥୀ ହୋଇ ରହିବାକୁ କଥା ଦେଇଥିଲେ, ହେଲେ ଆଜି ଜଣେ ଜଣକୁ ଛାଡ଼ି କେମିତି ବା ବଞ୍ଚିଥାନ୍ତା। ମୃତ୍ୟୁ ପୂର୍ବରୁ ଥିଲା ପତ୍ନୀଙ୍କ ଶେଷ କଲ୍ ରେକର୍ଡିଂ। ରାଜ୍ୟରେ କରୋନା ତାର କାୟା ବିସ୍ତାର କରୁଥିବା ବେଳେ ୟା ଭିତରେ ସାମ୍ନାକୁ ଆସିଛି ହୃଦୟ ବିଦାରକ ଚିତ୍ର। କୋଭିଡ୍ ଚାପ ଭିତରେ ସ୍ୱାମୀ ହୃଦଘାତରେ ଚାଲିଯିବା ପରେ ସ୍ୱାମୀର ମୃତଦେହ ସାମ୍ନାରେ ଆତ୍ମହତ୍ୟା କରିଛନ୍ତି ପତ୍ନୀ। ଏଭଳି ଦୁଃଖଦ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମାରେ। ସୁନୀଲ କୁମାର ନାୟକ, ସେ ଆମର, ମୁଁ ତାଙ୍କ ଜ୍ୱାଇଁ ହେଇ, ସେ ତାଙ୍କୁ ଜ୍ୱର ହେଇଥିଲା ହାଇଦ୍ରାବାଦରେ। ସେ କହିଲେ ମୋତେ ଜ୍ୱର ହେଇଛି, ଖବର ଦିଅନ୍ତି ମାନେ ପଳେଇ ଆସ, ସେଠି ଜ୍ୱର ହେଉଛି ତାହେଲେ ଏଣି ପଳେଇ ଆସ, କାହିଁକି ହିଟ୍ ରହିବ, ଏଠି ଚିକିତ୍ସାରେ ରହିବ। ସେଇଠୁ ପଳେଇ ଆସିଲେ, ଆସିଲା ପରେ 4 ଦିନ ଖଣ୍ଡେ ହେବ ଜଗତସିଂହପୁର SBM କଲେଜରେ ରହିଲେ। ଆଗ କଲେଜରେ ରହିଲା ପରେ ସେ ତାଙ୍କୁ ପଠାଇଦେଲେ ବ୍ଲକ, ତାଙ୍କ ବ୍ଲକ ଏରସମା ବ୍ଲକ। ବ୍ଲକରେ ଦିନେ ଆଣିଥିଲେ, ଦେହ କ'ଣ ବହୁତ ଖରାପ ହେଲା, କାଲି ରାତିରେ ଏଠି ପଳେଇ ଆସିଥିଲେ। ହଁ, 2 ଜଣ ଯାକ ପଳେଇ ଆସିଥିଲେ। 2 ଜଣ ଯାକ ପଳେଇ ଆସିଲା ପରେ ଆଜି ତ 2:30 ଖବର ଗଲା ଯେ ଦେହ ପୁରା ତାଙ୍କର ସିରିଏସ୍। ସେ ଭାଉଜୀ ଫୋନ୍ କଲେ ମୋ କୁତି, କହିଲେ ଆଉ ଟିକିଏ ଆସ, ଆସି ପହଞ୍ଚ ଟିକେ ବେଳେ ଜଲ୍ଦି। ମୋର ତ ଆସିଲା ବେଳକୁ ଏଭଳିଆ କଥା, ସିଏ ତ ମରିଗଲେଣି, ଡେଥ୍ ଗଲେ। ଇଏ ସ୍ତ୍ରୀ ତା ଭିତରେ ଥିଲେ, ସେ ବି ଭାରସାମ୍ୟ ହେଲା, ଘଣ୍ଟାଟା ପରେ ଜାଣିଲା ବେଳକୁ ସିଏ ବି ତା ଭିତରେ ଆତ୍ମହତ୍ୟା କରିଦେଇଛି। ଗୁରୁବାର ସକାଳେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅପରାହ୍ନରେ ପତ୍ନୀ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି। ଜଗତସିଂହପୁର ଜିଲ୍ଲାର ଏହି ଦମ୍ପତି ଗତ 30 ତାରିଖରେ ତେଲେଙ୍ଗାନାରୁ ଓଡ଼ିଶାକୁ ଫେରିଥିଲେ। ସଙ୍ଗରୋଧରେ ରହିବା ପରେ ସେମାନଙ୍କର କୋଭିଡ୍ ପରୀକ୍ଷା କରାଯାଇଥିଲା ଆଉ ରିପୋର୍ଟ ନେଗେଟିଭ୍ ମଧ୍ୟ ଆସିଥିଲା। ଉଭୟଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ଆଇସୋଲେସନ୍ ୱାର୍ଡରେ ରଖାଯାଇଥିଲା। ସେଠାରେ ହଠାତ୍ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା ଆଉ ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗିପଡ଼ି ପତ୍ନୀ ଜଣକ ଆତ୍ମହତ୍ୟାର ବାଟ ବାଛି ନେଇଥିଲେ। ନିକଟରେ ନିଜର ବିବାହ ବାର୍ଷିକକୁ ପାଳନ କରିଥିଲେ ଏହି ଦମ୍ପତି। ପତ୍ନୀ ଆତ୍ମହତ୍ୟା କରିବା ପୂର୍ବରୁ ଏକ ଅଡିଓ ମେସେଜ୍ ଛାଡ଼ି ଯାଇଛନ୍ତି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଡାକ୍ତର ତାଙ୍କ ସ୍ୱାମୀଙ୍କର ଠିକ୍ ଭାବେ ଚିକିତ୍ସା କରିନାହାନ୍ତି, ଏପରିକି ପରିବାର ଲୋକେ ଦେଖିବାକୁ ଆସିନଥିଲେ ବୋଲି ସେ କ୍ଷୋଭ ପ୍ରକାଶ କରିଥିଲେ। ବାପା, ମାମୁଁ, ଭାଇ ସମସ୍ତେ ମୋ ରେକର୍ଡିଂ ଶୁଣିବ, ମୋ ଧନୁକୁ ଟ୍ରିଟମେଣ୍ଟ କଲନି, ତମେମାନେ କେହି ମୁଁ ଏତେ ରିକ୍ୱେଷ୍ଟ କରି କହିଲେ ଆଇଲନି, ବୋଉ ତମେ ମୋତେ କହିଲ, ବାପା କ'ଣ ଯାଇପାରିବନି, ବାପା ଆସିପାରିବନି। ମୁଁ କହିଲି ମାମୁଁକୁ ଟିକେ ପଠାଅ, ମାମୁଁକୁ ପଠାଇଲନି, ବାପାଙ୍କୁ ପଠାଇଲନି। ମୁଁ ଆଣିକିରି ଏଠି ସେଠି ଏଠି ବହୁତ ଜାଗା ବୁଲିଲି, ତାଙ୍କ ସେବା କଲି, 20:30 ଖୁଆଇ ଦେଲି, ତାଙ୍କ ସାଙ୍ଗରେ ଖାଇଲି, ମୋ ସାଙ୍ଗରେ ଭଲ କଥା ହେଲେ, ତାପରେ କ'ଣ ହେଇଗଲା ଛାତି, ମୁଁ ଡକ୍ଟରଙ୍କୁ ଯାଇ ଡାକି ଆଣିଲି, ଡକ୍ଟର ଆଇଲେନି, ସାର୍ଟ ପ୍ୟାଣ୍ଟ ପିନ୍ଧି ଆସୁ ଆସୁ ଡେରି କଲେ, ତାପରେ ତାଙ୍କର କ'ଣ ହେଇଗଲା ମୋତେ ଅନେଇଲେନି, କଥା କହିଲେନି, ତାପରେ ଡକ୍ଟର ଆସିକରି କିଛି ଟ୍ରିଟମେଣ୍ଟ କଲେନି। ବୋଉ ବାପା, ହେ ମୋ ବୋଉକୁ ବଞ୍ଚେଇବ, ମୋ କନ ବୋଉର କେହି ଭରସା ନାହାନ୍ତି, ତାକୁ ବଞ୍ଚେଇବ, ତାକୁ ବଞ୍ଚେଇବ, ମୋ ଧନ ଆଉ ନାହିଁ। ମୁଁ ତାଙ୍କ ସାଙ୍ଗରେ ଯାଉଛି ମୋର ଏତିକି ଗୁହାରି। ମୋ ଜୀବନରେ ଆଉ କିଛି ନାହିଁ। ବାପା ବୋଉ ମାମୁଁ ସମସ୍ତେ ମୋ ଧନୁକୁ ମିଶି ମାରିଦେଲ। କେହି ମୋ ପାଖକୁ ଟିକେ ଆଇଲନି, ତମ ହୃଦୟରେ ଦୟା ମୟା ନାହିଁ। ହେ ବାଉ ଦାଦା, ଦାଦା ବାପା, କିଏ କୁଆଡ଼େ ମୋତେ ଏମିତି ଅବସ୍ଥାରେ ଛାଡ଼ିଦେଲ। ସାନ ବାପା, ତମେ ମୋତେ ଝିଅ ଭଳିଆ ଭାବିଦେଲ,
ତମେ ଯାଇ ମେଡିକାଲରେ ପଇଲ, ମୋ ଧନ ଜୀବନ ଚାଲିଗଲା, ମୁଁ ବି ଚାଲି ଯାଉଛି। ତମେ କଥା ଦେଇଥିଲ ମୋ ବୋଉକୁ ଅନେଇବ ବୋଲି, ମୋ ବୋଉକୁ ସିହାରୁ ଆଣି ମନ୍ଦିରରେ ରଖିବ, ମୋର ଶେଷ କଥା ରଖିବ, ମୋର ଏତିକି ଗୁହାରି ରଖିବ, ରଖିବ ରଖିବ, ଭଗବାନ କରାଣ ତମର କଲ୍ୟାଣ ହବ, ମୁଁ ଯାଉଛି। ଅନ୍ୟପଟେ ମେଡିକାଲରେ ସୁରକ୍ଷାକର୍ମୀ ଓ କର୍ମଚାରୀମାନେ ଥିଲେ ସୁଦ୍ଧା କେମିତି ମହିଳା ଜଣକ ଆତ୍ମହତ୍ୟା କଲେ, ଏହି ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମ ଷ୍ଟାଫ୍ ଥିଲେ, ସିକ୍ୟୁରିଟି ଥିଲେ, ତାପରେ ପୋଲିସ ବି ଦୁଇଜଣ ଥିଲେ, ସମସ୍ତଙ୍କ ପ୍ରେଜେଣ୍ଟରେ ସିଏ କ'ଣ କରେ, ପୋଲିସକୁ ଇଏ ଆମର ସିକ୍ୟୁରିଟି ବେକ ଧରିକି, ସେ ଜଣେ ମୋଟା ଆସିଥିଲେ, ଜଣେ ସିକ୍ୟୁରିଟିର ବେକ ଚିପି ଧରି ପକେଇଦେଲା, ଆଉ ଆମ ଷ୍ଟାଫ୍ମାନଙ୍କୁ ଧକ୍କା ଦେଇକି ବିଦା କରିଦେଲା, ଯାଇ ପଛପଟେ ହୁକ ଲଗେଇକି, ସ୍ୱାମୀ ସ୍ତ୍ରୀ ଗୋଟେ ରୁମ୍ରେ ଥିଲେ, ହୁକ ଲଗେଇଦେଲେ, ହୁକ ଲଗେଇ ସେ ହ୍ୟାଙ୍ଗିଙ୍ଗ କରିଦେଲା, ହ୍ୟାଙ୍ଗିଙ୍ଗ କରିଦେଲା, ଏମାନେ ଯଦି ଧର ଝର ଝର ପେଲି ପେଲିକି ଖୋଲିଲା ବେଳକୁ ସେ ଲଗେଇବାକୁ ହ୍ୟାଙ୍ଗିଙ୍ଗ କରିଦେଇଛି। ଆଉ ଆଜି ତିନିଟା ବେଳେ ତାର ହଜବ୍ୟାଣ୍ଡଟି ସ୍ୱାମୀଟାର ମାନେ ଡେଥ୍ ହେଇଗଲା ତାର, ଆଉ ତାର କିଛି ସମୟ ପରେ ଏସବୁ ଏ ତାର ୱାଇଫ୍ଟି ମାନସିକ ଇଏ ହରେଇକି, ମାନସିକ ଭାରସାମ୍ୟ ହରେଇ ସିଏ ହ୍ୟାଙ୍ଗିଙ୍ଗରେ ସୁଇସାଇଡ୍ କରିଛି ଆଉ ହ୍ୟାଙ୍ଗିଙ୍ଗ। ତେବେ ଘଟଣାସ୍ଥଳରେ ପୋଲିସ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଟକ୍ଷକ ନ୍ୟୁଜ୍।